ଏ ଛୁଆ ମାତାରେ କାଲିଠୁ ଦୁଇ ଛୁଆ ଯାଇନି। ଛୁଆ କାଲି ଖଟିକି ଆସିଥିଲା, ମଦ ପିଇକି ଶୋଇଛି। ଏଇ ଉଠେ। କାଲିଠୁ ଶୋଇଛି ଶଳା ମାତାଲି, ସୁଧୁରିବନି ଶଳା ଶଳା। ଶଳା 4:30 ହେଲାଣି, କାହାରି ଶଳା ଦେଖା ନାହିଁ। ଏ ସତିଆଟାକୁ ଫୋନ୍ ମାରେ। ଫୋନଟା ଆସିଲା ନା କଣ? ଆରେ ଭାଇ। ଏ ଭାଇ, କୋଉଠି? ହଁ, ଏଇ ରାସ୍ତାରେ ଅଛି ପରା। ଏ ଜଲ୍ଦି ଆ, ଜଲ୍ଦି ଆ, ଖଟିଟା ପରା ଷ୍ଟାର୍ଟ ହବ। ଆରେ ରହ, ଏତେ ତ ଲୁଗାପଟା ଖୋଲିବ କେଉ। ହଁ, ଯାଉ ଯାଉ ଯାଉ। ହଁ, ଆଉ ଭାଇ, ସବୁ ଭଲ ତ? ଭଲ ନା ବାସିଲା ବେଲ। ଓହୋ, ତୁ ଏମିତି ରାଗୁଛୁ କାହିଁକି? ନା ରାଗିବି କାହିଁକି? ତତେ ଚିକେନ ତନ୍ଦୁରରେ ଟିକେ ପୁଦିନା ଚଟଣି ମିଶେଇକି ଦେଇଦେବି। ହଁ, ହଉ, ତ ରାଗ ନା। ଓ ଭାଇ, ତୁ ଆସିଲୁ, ସେ ଆମର ଚନ୍ଦ୍ରୁ ଭାଇର ଦେଖା କାହିଁକି? ହଉ ତାହେଲେ ର, ମୁଁ ତାହେଲେ ଟିକେ ଫୋନ କରିଦିଏ ଆଉ। ନା ନା ନା, ଫୋନ କର ନା। ହେଇ ଆସିଲେଣି, ଆସିଲେଣି। ଆଉ ଚନ୍ଦ୍ରୁ କାକା, ସବୁ କୁଶଳ ମଙ୍ଗଳ? ମଙ୍ଗଳ ନା ମୋ ବାଳ। ଆରେ ବାଳୁଙ୍ଗା, ମତେ କ'ଣ କକା ବୋଲି ଡାକୁଛ କିରେ? ଆରେ ତମଠାରୁ ପରା ମୁଁ ଜଷ୍ଟ 10-12 ବର୍ଷ ବଡ଼ ହେଇ, ଖାଲି ଏଇ ପଡ଼ିଆରେ ଘାସ ଦି ବିଡ଼ା ନାହିଁ। ତାହେଲେ ମୁଁ କୋଉ ହିରୋ ଠାରୁ କମ୍ କି? ହେଁ? ଆରେ ମୋ ବୟସର ପିଲା ପରା ବାହା ହେଇନାହାନ୍ତି। କିନ୍ତୁ ଭାଇ, ବାହାଘର ବି ହେଇ ଆଉ ମାଇକିନା ଛାଡ଼ିକି ବି ପଳେଇ। ହେ, କ'ଣ କହିଲୁ ରେ? ଏ ଚିକେନ ପକୋଡ଼ା ସାଙ୍ଗରେ ପୁରା ନିମ ପିତା ଦେଇଦେଲୁ। ହଉ ଭାଇ, ସେ ଲେମ୍ବୁ ରସ ଗଡ଼େଇବା ବନ୍ଦ କର। ଏବେ ଆମକୁ କୁହ, ଘଟଣାଟା କ'ଣ ହେଇଛି? ଆରେ କ'ଣ ହବ, ପିଲାଦିନୁ ସମସ୍ତେ କହିଲେ ମନ ଦେଇ ପାଠ ପଢ଼, ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ପାଇବି। ଏତେ ମନ ଦେଇ ପାଠ ପଢ଼ିଲି ଯେ ମୋ ଉପର ବାଳ ସବୁ ଚାଲିଗଲା, ତଳ ବାଳ ସବୁ ଧଳା ହେଇଗଲା। ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇଲି ଆଉ ସୁନ୍ଦରିଆ ସ୍ତ୍ରୀଟେ ବି ଦେଖି ବାହା ହେଇଗଲି। ଆଉ ବାହାଘର ହେଇଗଲା, ଆଉ ତାପରେ ଭଲ ଆଉ। ଭଲ ନା ଖଟା ଆମ୍ବୁଲ। ଆରେ ମୋର 38 କି ତାର ପୁରା 25। ହେ ବୁଢ଼ା କାକୁଡ଼ି କି କଷି ବିଲାତି, ସାଲାଡ଼ଟା ପୁରା ବେକାର ହେଇଯାଇଥିବ। ହଁ ରେ, ଡେଲି ଝଗଡ଼ା, ଡେଲି ଭେଷ ବେଲା ବାସନ ଉଡ଼ିଲା। 5 ବର୍ଷ ହେଇଗଲା, ଗୋଟେ ଛୁଆ ପିଲା ବି ହେଲାନି। ଆଚ୍ଛା ଇଏ ଭାଇ, ତମେ ଦେଇପାରିଲନି ନା ଭାଉଜ ନେଇପାରିଲେନି? ବଦମାସ। ଆରେ ଯେତେବେଳେ ତାକୁ ଫୋନ କଲା ବେଳକୁ କହିବ ମୋ ମା ସାଙ୍ଗରେ କଥା ହଉ, ମୋ ଭଉଣୀ ସାଙ୍ଗରେ କଥା ହଉ, ମୋ ଧରମ ଭାଇ ସାଙ୍ଗରେ କଥା ହଉ, କେଜାଣି କାହା ସାଙ୍ଗରେ କଥା ହଉଛି। ଶେଷରେ ଦିନେ ଏମିତି କଥା କହିଲା, ଶୁଣି ହବନି। କିରେ ଭାଇ, କଣ ଏମିତି କହିଲେ କି? ଆରେ ସେ ମୋତେ କ'ଣ କହିଲା ଜାଣିଛୁ? ସାତ ଦିଅ ସାତ କଳସକୁ ସାକ୍ଷୀ ରଖି ମୁଁ ତୁମକୁ ବାହା ହେଇଥିଲି, ତୁମକୁ ଈଶ୍ୱର ନୁହେଁ ପରମେଶ୍ୱର ବୋଲି ଭାବିଥିଲି। ହେଲେ ତୁମକୁ ପରମେଶ୍ୱର ନୁହେଁ, ତୁମେ ଗୋଟେ ମାଙ୍କଡ଼ା ପଥର। ନା ମୋତେ ଦେଇପାରିଲ ସନ୍ତାନର ସୁଖ, ନା ମୋତେ ଦେଇପାରିଲ ଶାରୀରିକ ସୁଖ। ଆଚ୍ଛା, ତାପରେ କ'ଣ ହେଲା? ଘୋଡ଼ା ଡିମ୍ବଟା ହେଲା, କ'ଣଟା ହବ, ଦିନେ ରାତିରେ ଲୁଚିକି ପଳେଇଲା। ଗଲା ତ ଗଲା, ସେ ଦାଣ୍ଡ କବାଟଟା ମେଲା କରିଦେଇ ପଳେଇଲା। ହାଣ୍ଡି ସାରିଲେ ବୁଲା କୁକୁର ଗୁଡ଼ା ସବୁ ପଶିଗଲେ। କିରେ ଭାଇ, ଇଏ ତୋର ପୁଣି କଣ ହେଲା? ମୋ ଷ୍ଟୋରି ତାଙ୍କଠୁ ବି ସେ। ତୁ ଜାଣିଛୁ, ଆମର ଜମିଦାରୀ ଘର। ମୋ ବାପାଙ୍କ ଖାତିରର ମୁଁ କଷ୍ଟେ ମଷ୍ଟେ ଇଞ୍ଜିନିୟରଟା ପାସ୍ କରିବିନି। ତାପରେ ଇନଷ୍ଟାଗ୍ରାମର ମିଛ ସତ କହିକି ଗୋଟେ ଝିଅଟାକୁ ପଟେଇଦେନି। ଆଉ ପଟେଇ ସାରିଲା ପରେ ତାକୁ କହିନି ମୁଁ ବାଙ୍ଗାଲୋରର ଏମ୍ଏନ୍ସି କମ୍ପାନୀରେ ଜବ୍ କରୁଛି, ଫରେନ୍ ଯିବି, ଇଏ ଯିବି, ଯାହା ତାହା କରିକି କଳେ ବଳେ କୌଶଳ ତାକୁ ପଟେଇଦେନି। ପଟେଇ ପୁଟାକି ମାଲଟା ହାତରୁ ପଳେଇବ ବୋଲି ତାକୁ କଷ୍ଟମଷ୍ଟ କରିକି ବାହା ହେଇଗନି। ତାପରେ ଯାହା ହେଲା। ବାহ, ଏଥର ତ ଖେଳ ହେଲା ଆଉ। ଖେଳ ନା ବାଳ ହେଲା। ଯେତେବେଳେ ଜାଣିଲା ମୁଁ ବେକାର ବୋଲି, କାମ ଦାମ କିଛି କରୁନି, ତ ଆମ ଡେଲି ବେଲା ତାଟିଆ ଫିଙ୍ଗିଲା, ବେଲା ମାଡ଼ ପିଟିଲା। ବାଧ୍ୟ ହେଇକି ମୁଁ କଲିକତା ପଳେଇଲି। ଆରେ ହଁ ରେ, ମୁଁ ପା କଣ ଶୁଣୁଥିଲି, ତୁ କଲିକତାରେ କଣ ୱାଟର କ୍ୟାରିୟର ଡିପାର୍ଟମେଣ୍ଟରେ ଚାକିରିଟା କରୁଛୁ? ୱାଟର କ୍ୟାରିୟର ନା କଦଳୀ। ଶଳା ହୋଟେଲରେ ଯାଇକି ପାଣି ଦଉଥିଲା ଇଏ ଗଧଟା, ପୁଣି ୱାଟର କ୍ୟାରିୟର ଡିପାର୍ଟମେଣ୍ଟରେ ପୁଣି ଯାଇକି ଚାକିରି କରିବ। ହଁ ଭାଇ, ରଜର କଲିକତାରୁ ପଳେଇ ଆସିଥିଲି। ଘର ପାଖର ସାନ ଭାଇ ଗୋଟେ କାର୍ କିଣିଛି। ସେ କାର୍ ଆସିକି ମୋତେ କହିଲା, ଆଉ ଭାଇ, ମୋ ଭାଉଜ ଟିକେ ରଜ ମେଳା ବୁଲେଇ ନେମି। ମୁଁ ପୁରା ରାଗିକି ରକ୍ ଠକ୍ ମନା କରିଦେନି। ତାପରେ ମୋ ସ୍ତ୍ରୀ ମୋତେ ଯାହା କହିଲା। ଆରେ ଭାଇ, କ'ଣ କହିଲା? କ'ଣ କହିଲା ଶୁଣିବୁ? କହିଲା, ବାହା ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ତମେ ପରା ମତେ କହିଥିଲ ମୋର ସବୁ ଖୁସିରେ ତମେ ଖୁସି ହବ। କ'ଣ ମୁଁ ଜୀବନ ସାରା ଏମିତି ପଞ୍ଜୁରୀ ଭିତର ସାରି ହେଇ ରହିଯିବି? ମୋର କ'ଣ କିଛି ସ୍ୱାଧୀନତା ନାହିଁ? ମୁଁ କ'ଣ ଟିକେ ଉଡ଼ି ପାରିବିନି? ଇଏ ତାପରେ କ'ଣ ହେଲା? ବାଳଟା ହେଲା। ମୁଁ କହିଲି ଉଡ଼ିଯା। ଏ ଯେ ଉଡ଼ି ଯେ ଗଲା, 15 ଦିନ ହେଲା ଭାଇ ଫେରିଲା। କିନ୍ତୁ ମୋର ଦୁଃଖ ନାହିଁ, ରିସେଣ୍ଟଲି ଫେସବୁକରୁ ଗୋଟେ ଭାଉଜଟେ ପଟେଇଛି। ହେ ଭଗବାନ, ଇଏ ସବୁ କ'ଣ ହଉଛି? ମୁଁ ଇଏ କ'ଣ ସବୁ ଶୁଣୁଛି? ଇରେ ଭାଇ, ତମର ପୁଣି କ'ଣ ହେଲା? ଇଏ କ'ଣ କହିବି? କ'ଣ କିଛି ହେଇଥିଲେ ତ କହିବି। ଇଏ ତ କମ୍ ସେ କମ୍ ବେଲ ଖାଇଛନ୍ତି। ଶଳା, ମୁଁ ଫଟା କପାଳିଆ, ମୋ ଭାଗ୍ୟରେ ସେତିକ ଟିକେ ନାହିଁ। ଓହୋ, ଆରେ କ'ଣ ହେଇଛି, ଡାଇରେକ୍ଟ କହ। ଇଏ କ'ଣ କହିବି, ମୋର ଗୋଟେ ମାଣ୍ଡୁ ଥିଲା ପିଲାବେଳୁ। ଛୁଆଟି ଦିନୁ ସାଥିରେ ପଢୁଥିଲେ। ତାଙ୍କ ଘର ଟିକେ ପଇସା ଘର, ଆମର ଟିକେ ଗରିବ ଘର। ତା ବାପା ମୋତେ କହିଲା, "ଆରେ ସତିଆ, ମୋ ଝିଅଟା ପାଠଶାଠ ପଢ଼େନି, ମୋ ଝିଅଟା ତୋତେ ଲାଗିଲା।" ମୁଁ ପୁରା ସିରିୟସ୍। ତାକୁ ତ ମାଣ୍ଡୁ ବୋଲି ଭାବୁଥିଲି, ମନେ ମନେ ସ୍ତ୍ରୀ ବି ଭାବି ଦେଇଥିଲି। ହୁଁ ହୁଁ, କି ପ୍ରେମ ଭାଇ! ସାଥୀ ଆଜି ମିଳିଗଲା ମୋ ପିଲା ଦିନର। କିରେ ଭାଇ, ମିଳିଛୁ କୋଉଠି କାହିଁ? ସ୍କୁଲ କଲେଜରେ ଆମେ ସାଥିରେ ପଢ଼ିଲୁ। ସିଏ ଥିଲା ନଟେଇ, ମୁଁ ଥିଲି ତା ଗୁଡ଼ି। ସିଏ ଥିଲା ସିଲଟ, ମୁଁ ଥିଲି ତା ଖଡ଼ି। ଶେଷରେ ପଛରୁ ମାରି ଦେଇଗଲା, ଫାଟିଗଲା ତମ ଚଢ଼ି। ଇସ୍, ତୁ ଆଉ ମାରନି ରେ। କ'ଣ କହିବି, ଏତେ ଭଲ ପାଠ ପଢ଼ିକି ବି ଟିକେ ସରକାରଙ୍କ ଯେଉଁ କରପସନ୍ ନୀତି, ଲାଞ୍ଚ ଦେଇପାରିଲିନି, ପଇସା ଦେଇପାରିଲିନି ବୋଲି ଖଣ୍ଡେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିଲିନି ରେ। ହଁ, ସେଟା ତ ଠିକ୍ କଥା। ହଉ, ତୁ ଆଉ ଏତେ ସିରିୟସ୍ ହନା। ତାପରେ କ'ଣ ହେଲା କହ। କ'ଣ ଆଉ ହବ, ଶେଷରେ ତା ବାପା ଗୋଟେ ଚାକିରିଆ ବର ଦେଖି ତା ବାହାଘର ଠିକ୍ କରିଦେଲା। ଆଉ ଗଲାବେଳେ କହିଦେଇ ଗଲା। ଏ ଭାଇ, କ'ଣ କହିଲା? ଗଲାବେଳେ କହିଦେଇ ଗଲା, "ଗାଁ ଠାକୁରାଣୀ ପାଖେ ମୋତେ ପିଲାଦିନେ ସିନ୍ଦୁର ଦେଇଥିଲ, କିନ୍ତୁ ସେ ସିନ୍ଦୁର ଆଜି ଇଟା ଗୁଣ୍ଡ ହେଇ ଝରି ପଡ଼ିଲା।" ମୁଁ ବି ଛାଡ଼ି ଅଛୁନି, ମୁଁ ବି ରିପ୍ଲାଏ ଦେଇଦେଲି, "ହେଇଲୋ, ମୁଁ ଆଉ ବାକି ଜୀବନ ତ ସାଥିରେ ହାତ ଧରି ଚାଲି ପାରୁନି, କିନ୍ତୁ କଥା ଦଉଛି, ଆର ଜନ୍ମକୁ ତୋହରି ହିଁ ହେବି। ମୁଁ ହେବି ଘଇତା, ତୁ ହବୁ ମୋ ମାଇପ। ଦୁହେଁ ମିଶି ଲେଖିବା ଏକ ନୂଆ ପ୍ରେମ ଗପ।" ଏ ଭାଇ, ରୋ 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 ରୋ, ତାପରେ କ'ଣ ହେଲା? ତାପରେ କ'ଣ ହେଲା? ହଁ, ତ ମାଇପ ରାଣ୍ଡ ହେଲା। ହଁ, କ'ଣ କରିବି, ବେଲକୁ ଛୁଆଟି ବେଲୁ ଦେଖିଲି, ପାଣି ଦେଲି, ବଡ଼ ବଡ଼ ବି କଲି, ଶଳା ଖାଇଲେ ଅଲଗା ଲୋକ। ସମସ୍ତେ ଯାହା ହଉ ଟିକେ ଟିକେ ପ୍ରେମର ବାସ୍ନା ପାଇଲ, ହେଲେ ମୁଁ ଟିକେ ଶୁଙ୍ଘି ବି ପାରିଲିନି। ଇଏ କାହିଁକି ରେ? ଅଙ୍ଗନବାଡ଼ିଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ମାଡ଼ିଗଲି, ସମସ୍ତଙ୍କୁ ପ୍ରପୋଜ ମାଇଲି, ହେଲେ ସମସ୍ତେ ମନା କଲେ। ଏ ଭାଇ, କାହିଁକି ମନା କଲେ? କହିଲେ ମୁଁ କାଳେ ଗନ୍ଧଉଛି। ତାପରେ କ'ଣ ହେଲା? ଲାଷ୍ଟରେ ବାପା ମୋତେ ଗୋଟେ କାଣି ଝିଅ ସହିତ ବାହାଘର କରିଦେଲେ। ସେଇ ଦୁଃଖରେ ମୁଁ ମଦ ପିଇଲି। ସେ ଝିଅକୁ ରାତିରେ ଦେଖାଯାଏନି, ଆଉ ମୁଁ ମଦ ପିଇଲା ପରେ ମୋତେ ଦିନରେ ଦେଖାଯାଏନି। ଦିନେ ରାଗିକି କହିଲା ମୋତେ ଛାଡ଼ି ଦେଇକି ପଳେଇବ, ଆଉ ଗଲାବେଳେ କହିଦେଇ ଗଲା। ଇଏ କ'ଣ କହିଲା? କହିଲା, "ହେ ଜଗତର ନାଥ ଜଗନ୍ନାଥ, ମୋତେ ସିନା ଆଖି ଦୁଇଟା ଦେଇନ, ହେଲେ ମୁଁ ତମ ଆଖିରେ ଏ ଦୁନିଆ ଦେଖିବି।" ତାପରେ ଲାଷ୍ଟରେ କହିଲା, "ତମେ ତ ଦିନ ରାତି ମଦ ପିଇକି ଗଡୁଛ, ତମେ କ'ଣ ମୋତେ ଦୁନିଆ ଦେଖେଇବ?" ଏ ଭାଇ, ତାପରେ କ'ଣ ହେଲା? ବାରଟା ହେଲା, ଛାଡ଼ିକି ପଳେଇଲା, ଆଉ କ'ଣ ହବ? ଆରେ ହଇରେ, ଆମ ସମସ୍ତଙ୍କର ତ ଛାଡ଼ିକି ପଳେଇଲେ। ଚାଲ ଗୋଟେ ଗୋଟେ ଅଟୋ କିଣିବା, ଭଲ ବେପାର ହବ। ଠିକ କହିଛ ଭାଇ, ଅଟୋ ଗୋଟେ ଗୋଟେ କିଣିବା। ଆଉ ଭାଉଜ ଗୋଟେ ଗୋଟେ ପଟେଇବା ଆଉ। ତୁ ତୁ କୁଆଡ଼େ ଯାଉଛୁ ବେ? ମୁଁ ଅଲରେଡି ଅଟୋ କିଣିକି ରଖିଦେଇ ଆସିଛି। ଚାଲ ଚାଲ ଚାଲ। ଯାଉଛି ନେଇକି ଯିବି। ଚାଲ ବେ, ନହେଲେ ସେ ଅଧିକା ଭାଉଜ ପଟେଇଦେବେ। ଅଧିକା ଭାଉଜ ପଟେ, ଚାଲ ବେ, ଶୀଘ୍ର ଚାଲ।